ତମର ବାବା ଭକ୍ତି ଏବେ ବି ଅତୁଟ ଦି ଚାରିଟା ଉପାଖ୍ୟାନ କହୁନ ସାରଥୀଙ୍କ ଉପରେ ଆମେ ଶୁଣିଥାଉ। ମୁଁ ଜଣେ ହାର୍ଟ ପେସେଣ୍ଟ। ମୋର ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ଆରମ୍ଭ ହେଲା ପ୍ରଥମ ଦିନରୁ ମୁଁ ମରିଯିବା କଥା, କିନ୍ତୁ ମୋ ବାବୁ ଯିଏ ସିଏ କହିଲେ ମୁଁ ତୋତେ ମେଡ଼ିକାଲ ନେଇକି ଯିବି କଟକକୁ। ମୁଁ କହିଲି ନା, ମୁଁ କେଉଁଠିକି ଯିବିନି, ମୁଁ ପ୍ରଭୁ ସାରଥୀଙ୍କ ପାଖକୁ ହିଁ ଯିବି। ସେ ମୋତେ ମାରିପାରିବେ, ବଞ୍ଚେଇ ପାରିବେ, ତାଙ୍କ ଇଚ୍ଛା ଯାହା ହେବ ସେ ହିଁ କରିବେ। ମୋତେ ପଡ଼ୋଶୀ ମାନେ ଦୁନିଆ କଥା କହିଲେ, ଆଙ୍କୁ ବି ବହୁତ କଥା କହିଲେ। ଇଏ ଯାଇକି ସେଠି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ଟିକେ ବିଭୂତି ଦେଇଥିଲେ, ଆଉ ଟିକେ ପାଦୁକ ପାଣି ଦେଇଥିଲେ, ଫୁଙ୍କି ଦେଇକି, ଖାଲି ଜଷ୍ଟ ଫୁଙ୍କି ଦେଇକି, କିଛି ନାହିଁ ତାଙ୍କର ନା ମନ୍ତ୍ର ତନ୍ତ୍ର କିଛି ନାହିଁ, ଫୁଙ୍କି ଦେଇକି ଦେଇଥିଲେ। ମୁଁ ସେଇଆକୁ ତାଙ୍କ ନାଁ ଧରିକି ପାଇଥିଲି, ମୁଁ ଭଲ ହେଇଯାଇଥିଲି। ଲୋକମାନେ ଆମକୁ ତାଚ୍ଛଲ୍ୟ କରି କହିବାରୁ ପ୍ରଭୁ ଆମକୁ ପଠାଇଥିଲେ କଟକର ଜେପି ଦାସଙ୍କ ପାଖକୁ। ସେ ହୃଦରୋଗ ବିଶେଷଜ୍ଞ। ଆମେ ଯାଇକି ତାଙ୍କ ପାଖରେ ଦେଖେଇଲା ପରେ ସେ କହିଲେ ମାଙ୍କର କୌଣସି ରୋଗ ହିଁ ନାହିଁ। ଆଲୋ ଏମିତି ଫ୍ଲାଇଂ କିସ୍ କରିକି ସରି ମାନେ ପବନରେ ଉଡେଇ ଦେଲା ରୋଗକୁ ଖାଲି ଜଷ୍ଟ ଫୁଙ୍କି ଦେଇକି।